ଯେତେ ଭିତରେ ଆସିବ ଏଇଟାକୁ ଦେଖିବ 0 ବୁଝିଲ। ତାର ଏଇଟା ଥବ ଯଦି ବନ୍ଦ ଥବ ମନେକର ଏଇଟା ବନ୍ଦ ଅଛି ଏଟାକୁ ଓପନ କରିବ ଏଇଟା କିଛି ମାରିବନି ଆମର ହେଉଛି ଏଇଟା କଣଟା ସେଇଟା ଗାଡି ଚିହ୍ନ। ହଁ ଗାଡି ଚିହ୍ନ ଭଲ ଏଠିକି ଯିବ ଏଇଟା ସ୍ମଲ ସ୍ମଲ୍ ହଁ ମାନେ ଛୋଟ ଅକ୍ଷର ଲେଖିବ ADMIN ଆଡମିନ୍ ବୁଝିଲ। ଆଡମିନ୍ ଲେଖିଲା ପରେ ତାର ପାସୱାର୍ଡ ରହୁଛି ESSAE ପାସୱାର୍ଡ ତାର ASSAE ESSAE ESSAE ହଁ ଓକେ ପାସୱାର୍ଡ ମାରିଦେବ ଏଣ୍ଟର ଦବେଇ ଦେବ ତାର ଆସିଲା ଏରୁ ଆସିବାରେ ଏଇଟା ଆସିଲା ଫାଷ୍ଟ ଟ୍ରାଞ୍ଜାକ୍ସନ ଫାଷ୍ଟ ଫାଷ୍ଟ ୱେଟ୍ କରିବ କୋଡ୍ ଅଟୋମେଟିକ ଆସିବ ଏଠି ଭେହିକଲ ମାନେ ଗାଡି ନମ୍ବର ପକେଇବ ତାପରେ ଯାହା ପକେଇବା ପକେଇବ ଗାଡି ନମ୍ବର ଯାହା ଲେଖାଯିବ ଲୋଡ ଷ୍ଟାଟସ୍ EMT ଯଦି ଖାଲି ଗାଡି ଥବ EMT ଲୋଡ ଗାଡି ଥବ ଲୋଡେଡ ଠିକ ଅଛି ରହିଗଲା ତାର ରେଟ୍ ଆସିବ ପ୍ଲାଣ୍ଟ କିଛି ଟେନସନ ନା ତାର ମେଟେରିଆଲ କଣ୍ଡିସନ ଆସିବ ଏଠି ଇଣ୍ଟରନାଲ ଆଇବ ଇଣ୍ଟରନାଲ ହଁ ଇଣ୍ଟରନାଲ ମାରିବ ଆସିବ ତାର ମେଟେରିଆଲ ମେଟେରିଆଲ ତମର କଣ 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 ମାନେ ଯାହା ସବୁ ମେଟେରିଆଲ ଏଠି ଆସିବ ବୁଝିଲ। ଆସିଲା ପରେ ସପ୍ଲାୟର ନେମ୍ ପକେଇଦେବ ଏଠି ସପ୍ଲାୟର ନେମ୍ ଏଥରେ ଚାଲାଣ ନମ୍ବର ଆମର ଯୋଉ ଇନଭଏସ୍ ନମ୍ବର ହଉଛି ଇନଭଏସ୍ ନମ୍ବର ବି ଟ୍ରାନ୍ସପୋର୍ଟ ଯୋଉ ବି ବିଲ୍ ନମ୍ବର ହେଲେ ଚାଲାଣ ନମ୍ବର ପକେଇବ ରିମାର୍କ୍ସ ମନେକର ଆମର ମେଟେରିଆଲ ଯିବ 45 କି ଯିବ 99 ଯିବ ନହେଲେ 360 ଯିବ ଏଠି ଲେଖିବ ସେଟା 360 ଟା ଯୋଉ ସାଇଡ ଯିବ ସେଠି ଲେଖିବ ତାର ଡ୍ରାଇଭର ନେମ୍ ଲେଖିବ ତାର ସାଇଡ ନେମ୍ ମନେକର ଆମର 45 ରୁ 360 ଯିବ ଏଠି ଲେଖିବ 360 ଯୋଉ ସାଇଡ ଯିବ ଯୋଉଠି ଖାଲି ହବ ସେଠି ଲେଖିବ ଆଉ ସେଠି ହେଲା ପରେ ସେକେଣ୍ଡ ବାଲା ବି ଯିବ ଏଟା ଫାଷ୍ଟ ହେଇଗଲା ସେକେଣ୍ଡ ବାଲା ଏଠି ଆସିଲ ଏନ୍ ସବୁ ଟିକେଟ ନମ୍ବର ତାର ଥବ ଟିକେଟ ନା ଟିକେଟ ନମ୍ବର ନମ୍ବର ଏ ସବୁ ଟିକେଟ ନମ୍ବର ଅଛି ବୁଝିଲ। ମନେକର ଏଇଟା ଧଇଲେ ଟିକେଟ ନମ୍ବର ମାନେ ଅଟୋମେଟିକ ସବୁ ଆସିବ କିଛି କରିବନି ଡ୍ରାଇଭର କୁ ଗାଡିରୁ ଓହ୍ଲେଇ ଦବ ବାହାରେ ଠିଆ କରିବ ୱେଟ ହଁ ଏଟାକୁ ମାଇଲେ ସେ ଅଟୋମେଟିକ ଆସିବ ତାପରେ ଯିବ ସେଭ୍ ହେଇଯିବ ଏଠି ଗୋଟେ ଆସିବ ସେଭ୍ ବୋଲି ସେଭ୍ କରିବ ସେଭ୍ କରିସାରିଲା ପରେ ପ୍ରିଣ୍ଟ ଦେଖେଇବ ପ୍ରିଣ୍ଟ କି ଯିବ ପ୍ରିଣ୍ଟ କାଢିଲେ ଏଠି ଗୋଟେ ଆସିବ ପ୍ରିଣ୍ଟ ବାହାରିବ ବୁଝିଲ। ସେକେଣ୍ଡ ବେଣ୍ଡ ଆଉ ଥରେ କରିଦେଉଛି ଫାଷ୍ଟ ବେଣ୍ଡ ଗାଡି ନମ୍ବର ପଇଲା EMT ଅଛି ଲୋଡ ଦେଲେ ଲୋଡ ପକେଇବ ଲୋଡ ପକେଇଲି ତାର ମେଟେରିଆଲ କଣ୍ଡିସନ ଦେବ ଇଣ୍ଟରନାଲ ହେଲା ତାର ଏଠି ମେଟେରିଆଲ ଦେବ ଆମର ମାନେ ଗଲେ ଷ୍ଟିଲ ନେଲେ ଅଟୋମେଟିକ ମେଟେରିଆଲ କୋଡ ନମ୍ବର ଆସିବ ତାର ସପ୍ଲାୟର ନେବ ସପ୍ଲାୟର ନେବ ଆମର ୟୁଆର୍ସ ନେଲି ୟୁଆର୍ସ ରେ ବି ଅଟୋମେଟିକ ଆସିବ ଚାଲାଣ ନମ୍ବର ମନେକର 1203 1202 ମାନେ ଆଚ୍ଛା perfect double zero ସାଇଡ ରେ ଆମେ ରହୁଛ ସାଇଡ ଡ୍ରାଇଭର ନାମ ରାଜୁ ଆଉ ସାଇଡ ନେମ୍ ରେ 360 ଯିବ ବୁଝିଲ ଏମିତି ହେଇଗଲା ପରେ ୱେଟ ଓକେ କରିବ ଆଉ କଣ ରେଡି ୱେଟ ଓକେ ହଁ ୱେଟ ଏଟା ୱେଟ ମାରିବ ଓକେ ଆସିଲା ପରେ ସେଭ୍ ଆସିବ ସେଭ୍ କରିବ ତାପରେ ସେଭ୍ କଲା ପରେ ପ୍ରିଣ୍ଟ ଫାଷ୍ଟ ମିନିଟରେ ସେଭ୍ କରି ଫଟୋ ଉଠେଇ ଦେବ ମୋବାଇଲ ରେ ଯିବ ଆସିଲା ଟାଇମ ରେ ସେ ଟିକେଟ ନମ୍ବର ଖୋଜିବ ଖୋଜିଲା ପରେ ପ୍ରିଣ୍ଟ ସେଭ୍ କଲା ପରେ ପ୍ରିଣ୍ଟ ଆସିବ ପ୍ରିଣ୍ଟ ଓକେ ମାରି ପ୍ରିଣ୍ଟ ଆଉଟ୍ ଓକେ ଆସିବ ଓକେ ମାରି କ୍ଲିକ୍ କରିବ କଣ ଦେଖିଥିଲି ତମକୁ ଓକେ ଓକେ